କରମ ଯିବି ମିଶୁ ଆଡ଼େ କି ମିଶୁ ଆଡ଼େ କଥା ଗୋଟେ କଥା ଦେଖେ ମୋର କିଛି ନାହିଁ ମତେ କେହି କରୁନାହାନ୍ତି ମୋର କଣ ଅସୁବିଧା ଅଛି ଅନେଇଛି କି ଗୋଟେ ମଣିଷ ଜୀବନ ପାଇଁ ମରିଗଲେ ମୁଁ ଭଲ ହବ ତ ମନ କଣ ଏମିତି କରୁନି ସବୁବେଳେ ମୁଁ କହିଲି ଏତେ ରିପୋର୍ଟ କଲେଣି ଦେଢ ମାସ ଦୁଇ ମାସ ହେଲାଣି ଏମିତି କରିବା ସେ କରିବା ମୁଁ ରିକ୍ୱେଷ୍ଟ କରୁଛି ପ୍ରମିଜ କରୁଛି ତମକୁ ଏମିତି କରିବି ସେମିତି କରିବି ଥରେ ବି ମୋ କଥା ରଖିଲନି ତମ ବୟସ ରଖିଥିଲା ତମ ବୟସ ରଖିଥିଲା ଦୁଇ ବର୍ଷ ହେଲା ତ ମୁଁ କଣ କରୁଥିଲା ସେ ବିଷୟ ମୋର ଦେଖେ ଶୋଇବି ତମ ପାଖରେ ଶୋଇବି ତମ ଟିକେ ଅଣ୍ଡାଡ଼ିବି ନା ନାଇଁ ଦେଖ ନାଇଁ ତମ ଗୋଟେ ଅସଭ୍ୟ ହଁ ଏଇଟା କଣ କଥା ତମେ ଠିକ ପଶୁ ଜାଣିବ ତମ ବାପ ତମକୁ ଜନ୍ମ ଦେଇଥିବ ପଶୁ କରିବୁ ତମେ ମତେ ଅନେଇବାନି କଥା ହବନି ହେଲା ତମେ କିନ୍ତୁ ଠିକ ଯୋଉ କାମ କରୁଛ ଗୋଟେ ଭୁଲ କାମ କରୁଛ ହେଲା ଦୁନିଆକୁ ମୋର ହଉଛି ମୁଁ ତ ତମ କେବେ ତ ସେମିତି କିଛି କହିନି ଖାଲି ଦେଖ ନ ଦେଖ ଦୁନିଆକୁ ଦେଖ ଭଲ ଗୋଟେ ଗୋଟେ